ଅମୃତଭଣ୍ଡା ଖାଇବା ଦ୍ୱାରା ଶରୀରକୁ ଅନେକ ଲାଭ ମିଳିଥାଏ। ଏଥିରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ ରହିଥାଏ, ଯାହା ଶରୀରକୁ ସୁସ୍ଥ ଏବଂ ଫିଟ୍ ରଖିବାରେ ସାହାଯ୍ୟ କରିଥାଏ। ଅନେକ ଲୋକ ଡାଏଟ୍ କରିବା ସମୟରେ ବା ପ୍ରତ୍ୟେକ ଦିନ ନିଜ ଖାଦ୍ୟରେ ଅମୃତଭଣ୍ଡାକୁ ସାମିଲ କରିଥାନ୍ତି। ତେବେ ଆପଣ ମଧ୍ୟ ଯଦି ପ୍ରତିଦିନ ଅମୃତଭଣ୍ଡା ଖାଉଛନ୍ତି, ତେବେ ଏହି ଛୋଟ ଛୋଟ ଜିନିଷର ଧ୍ୟାନ ରଖନ୍ତୁ। ଅମୃତଭଣ୍ଡା ଆମ ଶରୀରକୁ ଅନେକ ରୋଗ ଏବଂ ସଂକ୍ରମଣରୁ ରକ୍ଷା କରିଥାଏ। ଅନେକ ଲାଭ ସତ୍ତ୍ୱେ ଏହା ବେଳେବେଳେ ବିଷାକ୍ତ ହୋଇଯାଏ। ଯଦି ଆପଣ ଅମୃତଭଣ୍ଡା ସହିତ କିଛି ଅନ୍ୟ ଫଳ ମିଶାଇ ଖାଉଛନ୍ତି, ତେବେ ଏହା ଆପଣଙ୍କ ପ୍ରତି କ୍ଷତିକାରକ ହୋଇପାରେ। ତେବେ ଆସନ୍ତୁ ଜାଣିବା ଅମୃତଭଣ୍ଡା ସହିତ କ'ଣ ଖାଇବା ଉଚିତ ନୁହେଁ। ଲେମ୍ବୁ। ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଲେମ୍ବୁ ଏବଂ ଅମୃତଭଣ୍ଡା ଉଭୟ ହିଁ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ, କିନ୍ତୁ ଭୁଲରେ ଏହାକୁ ଏକାଠି ଖାଆନ୍ତୁ ନାହିଁ। ଯଦି ଆପଣ ଅମୃତଭଣ୍ଡାକୁ ସାଲାଡ଼ ଭାବରେ ସେଥିରେ ଲେମ୍ବୁ ମିଶାଇ ଖାଉଛନ୍ତି, ତେବେ ଏହା ବିଷାକ୍ତ ଖାଦ୍ୟରେ ପରିଣତ ହୋଇଯାଏ। ଏହା ମନୁଷ୍ୟ ଶରୀରରେ ହିମୋଗ୍ଲୋବିନର ସ୍ତରକୁ କମ୍ କରିଦିଏ, ଯାହାଫଳରେ ରକ୍ତହୀନତାର ଶିକାର ହେବା ପାଇଁ ପଡ଼େ। କମଳା। ଲେମ୍ବୁ ପରି କମଳା ମଧ୍ୟ ଏକ ଖଟା ଫଳ। କମଳା ଏବଂ ଅମୃତଭଣ୍ଡାକୁ ଏକାଠି ଖାଇବା ଅନୁଚିତ ଅଟେ। ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିଦିଏ। ଫୁଡ୍ ପଏଜନର ଶିକାର ହେବା ପାଇଁ ପଡ଼େ। କଦଳୀ। ପୁଷ୍ଟିକର ଫଳ ମଧ୍ୟ କଦଳୀ ଅଟେ। ହେଲେ କଦଳୀ ଏବଂ ଅମୃତଭଣ୍ଡାକୁ ଏକାଠି ଖାଇବା ଉଚିତ ନୁହେଁ। ଉଭୟ ଏକାଠି ଖାଇବା ଦ୍ୱାରା ହଜମ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇଥାଏ। କ୍ଷୀର। ଅମୃତଭଣ୍ଡାରେ ପେପସିନ୍ ନାମକ ଏନଜାଇମ୍ ରହିଥାଏ, ଯାହା ଶରୀରରେ କ୍ଷୀରରେ ଥିବା ପ୍ରୋଟିନକୁ ଯୋଗାଇଥାଏ। କ୍ଷୀର ଓ ଅମୃତଭଣ୍ଡା ଏକାଠି ଖାଇବା ଦ୍ୱାରା ହଜମ କରିବାରେ କଷ୍ଟକର ହୋଇଥାଏ।